ଆନ୍ନାଙ୍କ ଚିଠି କଥା ମୁଁ କହୁଥିଲି ପ୍ରଥମେ କ'ଣ ଅଛି ସେଠି କିଛି ପଏଣ୍ଟସ୍ 10-12 ପଏଣ୍ଟସ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ ଅବକାରୀ ନୀତିକୁ ନେଇକି ଖପା ଆନ୍ନା ନମ୍ବର ୱାନ୍ ହେଉଛି ସେଥିରେ ସେ ଲେଖିଛନ୍ତି ଯେ ମଦର ଯେମିତି ନିଶା ଅଛି ମଦ ନିଶା ପରି ଆପଣ ମଧ୍ୟ ବୁଡ଼ି ରହିଛନ୍ତି କ୍ଷମତାର ନିଶାରେ। ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ପଇସାରୁ କ୍ଷମତା କ୍ଷମତାରୁ ପଇସା ଆ ଚକ୍କରରେ ଆପଣ ପଥଭ୍ରଷ୍ଟ ହୋଇଛନ୍ତି। 2-3 ସରକାର ଅବକାରୀ ନୀତି ଆଣି ଲୋକଙ୍କ ଜୀବନକୁ ବର୍ବାଦ କରିଛନ୍ତି। 4 ସ୍ୱରାଜରେ ଆପଣ ବଡ଼ ବଡ଼ କଥା କହିଥିଲେ କିନ୍ତୁ ଯେମିତି ଲେଖିଥିଲେ ବହିରେ ସେମିତି ଆପଣ କଲେ ନାହିଁ। କଥା ଓ କାମରେ ଇଏ ଅନ୍ତର ରହିଲା, ଫରକ ରହିଲା। 5 ଏବଂ ଦଳ ଆପଣଙ୍କର ଖରାପ ରାସ୍ତାରେ ଯାଉଛି, ଏ କଥା ଆନ୍ନା ହଜାରେ ତାଙ୍କ ଚିଠିରେ ଲେଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ଲୋକପାଳ ଏବଂ ଲୋକାୟୁକ୍ତ ଆକୁ ଆପଣ ଯେମିତି ଭୁଲି ଯାଇଛନ୍ତି ଏକଥା ମଧ୍ୟ ଉଲ୍ଲେଖ ଅଛି। ଏବଂ ସଶକ୍ତ ଲୋକାୟୁକ୍ତ ପାଇଁ ପ୍ରୟାସ କରିନାହାନ୍ତି ଏକଥା ମଧ୍ୟ ଉଲ୍ଲେଖ ଅଛି। ଏବଂ ଆନ୍ଦୋଳନ ଜନ୍ମ ନେଇଥିବା ପାର୍ଟିକୁ ଏସବୁ ଜିନିଷ ଶୋଭା ଦେଉନାହିଁ।